ମାନେ ସରପଞ୍ଚଙ୍କ ସ୍ୱାମୀମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି, ସରପଞ୍ଚଙ୍କ ଦିଅର ମାନେ ସରପଞ୍ଚ ହେଇ ଚଳେଇ ନେଉଛନ୍ତି। ପଞ୍ଚାୟତରାଜ ବିଭାଗରେ ଏମିତି ମିଳିଛି ମହିଳାଙ୍କୁ କ୍ଷମତା। ପଞ୍ଚାୟତରାଜ ଦିବସ ପୂର୍ବରୁ ପଞ୍ଚାୟତରାଜ ବିଭାଗର ପୋଲ ଖୋଲିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ବଡ଼ ବୟାନ ନା, ମହିଳାଙ୍କର କିନ୍ତୁ କାମ କରୁଛନ୍ତି ପୁରୁଷ, ଆଉ ପଞ୍ଚାୟତରାଜ ବିଭାଗରେ ଚାଲିଛି ସ୍ୱାମୀ ଓ ଦିଅର ସରକାର। ସରପଞ୍ଚ ହେଉଛନ୍ତି ମହିଳା, ହେଲେ କାମ କରୁଛନ୍ତି ସ୍ୱାମୀ ଓ ଦିଅର। ଏମିତି ଚାଲିଲେ ବିଜୁବାବୁଙ୍କ ସ୍ୱପ୍ନ ପୂରଣ ହେବ ନାହିଁ। ଆଜି ଯାଏ ମହିଳା ସଶକ୍ତିକରଣ ହୋଇନାହାନ୍ତି, ଆଉ ସୌମ୍ୟରଞ୍ଜନଙ୍କ ଏପରି ବୟାନ ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲି ଦେଇଛି, ଆଉ ପଦାରେ ପଡ଼ିଛି ରାଜ୍ୟ ସରକାରଙ୍କ ମହିଳା ସଂରକ୍ଷଣର ସତ କାହାଣୀ। ଆଉ ଥରେ ଶୁଣନ୍ତୁ ରାଜ୍ୟରେ କେମିତି ପଞ୍ଚାୟତରାଜ ବ୍ୟବସ୍ଥା ଚାଲୁଥିବାର ଗୁମର ଖୋଲିଛନ୍ତି ଖୋଦ ବିଜେଡିର ହେଭିୱେଟ୍ ତଥା ଖଣ୍ଡପଡ଼ାର ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବେ ମଧ୍ୟ ଆମ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ 50%କୁ ଆସିଲୁଣି। ମୋର କିନ୍ତୁ ଗୋଟିଏ ଅଫସୋସ ରହିଛି, ମୁଁ ଯେତେବେଳେ ନୂଆ ନୂଆ ରାଜନୀତିରେ ପଶିଲି, ମୋତେ ସବୁ ଚିହ୍ନେଇ ଦିଅନ୍ତି, ଏ ବାବୁ ଜଣକ କିଏ ନା, ଇଏ ଆମର ସରପଞ୍ଚ, ବୁଝ କ'ଣ, ଏମିତି ତ ସରପଞ୍ଚ କେହି ନାହାନ୍ତି ଆମ ଏ ପଞ୍ଚାୟତରେ, ନାହିଁ ସେ ସରପଞ୍ଚଙ୍କ ସ୍ୱାମୀ, ଆଉ ଡେଲିଗେଟ୍ ଦେବା ନାହିଁ, ସେ ପୁଅ ହଉ କି ଦିଅର ହଉ କି ସ୍ୱାମୀ ହଉ, ଏଇଟା ମୁଁ ହଲପ୍ କରି କହୁଛି। ତାହେଲେ ଯେଉଁ କଥା ନେଇ ବିଜୁବାବୁ ମହିଳାମାନଙ୍କୁ ପଞ୍ଚାୟତରେ ଭାଗ ନେବା ପାଇଁ କହୁଥିଲେ, ସେଥିରେ ଆମେ ଆହୁରି ଅଧିକ ଆଗୁଆ ହେଇପାରିବୁ। ସେପଟେ ସୌମ୍ୟରଞ୍ଜନଙ୍କ ଏପରି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିନଥିଲେ ମଧ୍ୟ ବୁଲେଇ ବଙ୍କେଇ ଉତ୍ତର ଦେଇଛନ୍ତି ଖୋଦ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଆଉ କହିଛନ୍ତି ଏବେ ବି ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାମାନେ ଠିକ୍ ଭାବେ କାମ କରୁଛନ୍ତି। ସେପଟେ ସୌମ୍ୟଙ୍କ ଏପରି ବୟାନ ପରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ସୌମ୍ୟ ବାବୁ ଏକଥା ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବୁଝାନ୍ତୁ, ମହିଳା ସଶକ୍ତିକରଣ କାର୍ଯ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସମୟରୁ ହିଁ ଆରମ୍ଭ ହୋଇଛି। ଦେଖନ୍ତୁ, ଗୋଟେ ଦିନ ଥିଲା ଯେଉଁଦିନ ମହିଳାମାନେ ଚୁଲି ମୁଣ୍ଡ ଭିତରେ ସୀମିତ ଥିଲେ, ରାଜରାସ୍ତାକୁ ବାହାରୁନଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁନଥିଲେ, କିନ୍ତୁ ସେ ବ୍ୟବସ୍ଥାରେ ଆଜି ପରିବର୍ତ୍ତନ ହୋଇଛି। ମହିଳାମାନେ ତାଙ୍କ କାମ ନିଜ କାମ ନିଜେ କରୁଛନ୍ତି, ଏବଂ ମହିଳାମାନେ ଆମେ ଯେତିକି ଅନୁଭବ କରୁଛୁ, ମୁଁ ପଞ୍ଚାୟତରାଜ ମନ୍ତ୍ରୀ ଭାବରେ ସାରା ଓଡ଼ିଶାରେ ବୁଲିଲା ସମୟରେ ବିଭିନ୍ନ କ୍ଷେତ୍ରରେ ମହିଳା ସରପଞ୍ଚ, ମହିଳା PS ମେମ୍ବର, ମହିଳା ଜିଲ୍ଲା ପରିଷଦ ମେମ୍ବର, ମହିଳା ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମାନେ ଖୁବ୍ ଭଲ କାମ କରୁଛନ୍ତି। ଏ କଥାଟା ସେ ଯଦି ତାଙ୍କ ବିଭାଗର ମୁଖ୍ୟମନ୍ତ୍ରୀ, ତାଙ୍କର ତ ପାର୍ଟିର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ କହିଲେ ଭଲ ହୁଅନ୍ତା। ମହିଳା ସଶକ୍ତିକରଣ କଥା ଅଟଳ ବିହାରୀ ବାଜପେୟୀଙ୍କ ଠାରୁ ଆରମ୍ଭ ହୋଇଛି। କୌଣସି ସରକାର ଭାବିନଥିଲେ ଯେ ସେ ଦେଖିଲେ ଯେ ଅର୍ଦ୍ଧାଧିକ ଲୋକ ମହିଳା, ସଂଖ୍ୟା ମହିଳା, ସେମାନେ ଯଦି କବାଟ କୋଣରେ ରହିଯିବେ ସ୍ୱାଧୀନତାର ଏତେ ବର୍ଷ ଅତିକ୍ରମ କଲା ପରେ, ସେମାନେ ଯଦି ପ୍ରଶ୍ନ ପଚାରିଲେ କବାଟ କୋଣରୁ ଉତ୍ତର ମିଳିବ, ତାହେଲେ ଭାରତ ସ୍ୱାଧୀନ ହେଲା ବୋଲି ଧରି ନିଆଯିବ ନାହିଁ। ମହଙ୍ଗାରୁ ଯାଜପୁର, ମୟୂରଭଞ୍ଜରୁ ଗଞ୍ଜାମ, ସବୁଠି ସ୍ୱାମୀ ସରକାର ଚାଲିଥିବାର ଅଭିଯୋଗ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁଠି ଏପରି ବ୍ୟବସ୍ଥା ଥିବା ବେଳେ ସରକାରଙ୍କ ପୋଲ ଖୋଲିଛନ୍ତି ଖୋଦ ଶାସକ ଦଳର ବିଧାୟକ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।